ପାନୀୟ ଜଳ ଭଳି ସାଧାରଣ ମୌଳିକ ସୁବିଧାରୁ ଦୀର୍ଘଦିନ ବଞ୍ଚିତ ପାତ୍ରଗୁଡ଼ାବାସୀ ଶେଷରେ ପ୍ରତିବାଦ ସ୍ୱରୂପ ପଞ୍ଚାୟତ କାର୍ଯ୍ୟାଳୟରେ ଠୁଙ୍କିଲେ ତାଲା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ମହିଳାମାନେ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା ଗଲା କୋଡ଼ିଏ ଦିନ ପୂର୍ବେ ପାତ୍ରଗୁଡ଼ାବାସୀ ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇବା ସହିତ ଜଳ ସମସ୍ୟାରୁ ସେମାନଙ୍କୁ ରକ୍ଷା କରିବାକୁ ନେହୁରା ହୋଇଥିଲେ ହେଲେ ପୂର୍ବଦିନଗୁଡ଼ିକ ଭଳି ସେମାନେ ଗ୍ରାମବାସୀଙ୍କ ଗୁହାରିକୁ ଖାତିର କରିନଥିଲେ ଶେଷରେ ବାଧ୍ୟ ହୋଇ ପାତ୍ରଗୁଡ଼ା ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀ ମା' ମାହେଶ୍ୱରୀ ମା' ତାରିଣୀ ମା' ମହାଲକ୍ଷ୍ମୀ ମା' ସୁଭଦ୍ରା ହୀରାବୃନ୍ଦ ଜୟ ଜଗନ୍ନାଥ ମା' ଦୁର୍ଗା ମହିଳାମାନେ ସଂଘବଦ୍ଧ ହୋଇ ଆଜି ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିବା ପ୍ରତିବାଦରେ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ

ପରେ କନିଷ୍ଠ ଯନ୍ତ୍ରୀ ରମେଶ ମିଞ୍ଜ ଓ ପଞ୍ଚାୟତ ନିର୍ବାହ ଅଧିକାରୀ ପ୍ରଭାକର ନାଲା ପହଞ୍ଚ ମହିଳା ସଂଘ ଓ ଗ୍ରାମବାସୀଙ୍କୁ ବୁଝାଇ କହିଥିଲେ କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇନଥିଲା ଆଜିର ଏହି ପ୍ରତିବାଦ ଧାରଣାକୁ ବାସନ୍ତୀ ଦାସ ସମ୍ଭିକା ଦେଓ ଉର୍ମିଳା ପୂଜାରୀ ଶୈଳବାଳା ପାତ୍ର ସରସ୍ୱତୀ ଶତପଥୀ ତୁଳସା ସାର୍କା ଶକୁନ୍ତଳା ପାତ୍ର ଦ୍ରୌପଦୀ ପ୍ରଧାନୀ ପରିଚାଳନା କରିଥିବାବେଳେ ଶତାଧିକ ମହିଳା ଧାରଣାରେ ଭାଗ ନେଇଥିଲେ पानीय जलर समस्या समाधान ताला खोलू नाही बोली पंचायत कार्यालय सम्मुख में बसी रही ओ समाधान परे ताला बोली महिला संघ और ग्रामवासी